ଅଧ୍ୟାପକ କାଳିନ୍ଦୀ ବେହେରାଙ୍କର 79ତମ ଜନ୍ମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ମନ୍ତ୍ରୀ କାଳିନ୍ଦୀ ବେହେରା ଜଣେ ବିଶିଷ୍ଟ ଗାଳ୍ପିକ, ସାହିତ୍ୟିକ, ଲେଖକ ଏବଂ ରାଜନୀତିଜ୍ଞ ଥିଲେ। ସେ ଥିଲେ ସାଲେପୁରର ବିନ୍ଧାଣୀ। ତାଙ୍କର ମାନସପୁତ୍ର ଥିଲା ସାଲେପୁର। ସାଲେପୁର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ସେ 1971ରୁ ଆରମ୍ଭ କରି 50 ବର୍ଷ ଧରି ସଂଗ୍ରାମ କରିଆସୁଥିଲେ। ବିଜୁବାବୁଙ୍କ ସେ ଥିଲେ ଏକାନ୍ତ ଅନୁଗତ। ବିଜୁବାବୁଙ୍କ ଉପରେ ଲିଖିତ ପୁସ୍ତକ ଏବେ ବି ଓଡ଼ିଶାର ପାଠକମାନଙ୍କ ମଧ୍ୟରେ ଆଦୃତ ଲାଭ କରିଛି। ପ୍ରଫେସର କାଳିନ୍ଦୀ ବେହେରାଙ୍କ ସ୍ମୃତି ପରିଷଦ ପକ୍ଷରୁ ସପନପୁର ଶାରଳା ମଣ୍ଡପରେ 79ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ସଭାରେ ଦଳମତ ନିର୍ବିଶେଷରେ ସାଲେପୁର, ନିଶ୍ଚିନ୍ତକୋଇଲ ଏବଂ ବିଭିନ୍ନ ଅଞ୍ଚଳରୁ କାଳିନ୍ଦୀ ବାବୁଙ୍କୁ ଭଲ ପାଉଥିବା ଲୋକମାନେ ଏକତ୍ରିତ ହୋଇ ତାଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ସନାତନ ଦାସ ସଭାପତିତ୍ୱ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସାହୁ, ଜ୍ଞାନରଞ୍ଜନ ବେହେରା, ଗଗନ ମିଶ୍ର, ରଶ୍ମିରଞ୍ଜନ ପରିଜା, ସିମୁ ଲେଙ୍କା, ନିତ୍ୟାନନ୍ଦ ମହାନ୍ତି, ମହେନ୍ଦ୍ର କୁମାର ଦାସ, ଶ୍ରୀକାନ୍ତ ପଣ୍ଡା, ରାମଚନ୍ଦ୍ର ମହାନ୍ତି, ଗୌରାଙ୍ଗ ସୁବୁଧି, ମିଲନ କୁମାର ବିଶ୍ୱାଳ, ମନୋଜ କୁମାର ବିଶ୍ୱାଳ, ପ୍ରଭାତ କୁମାର ଓଝା ପ୍ରମୁଖ ପୂର୍ବତନ ମନ୍ତ୍ରୀ ଅଧ୍ୟାପକ କାଳିନ୍ଦୀ ବେହେରାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଦେଇଥିଲେ। କଲେଜ ରୋଡ଼ରେ ଥିବା ବିଜୁବାବୁଙ୍କ ମୂର୍ତ୍ତି, ସାଲେପୁର କଲେଜ ପରିସରରେ କାଳିନ୍ଦୀ ବାବୁ ଏବଂ ମଧୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସାଲେପୁରରୁ ତ୍ରିଦୀପ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍, ଓଡ଼ିଶା।